ପୂର୍ବାନ୍ତରେ ବାଟବଣା ପ୍ରାକ୍ ଶିକ୍ଷା, ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ, ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା, ମାସେ ହେବ ପାଠପଢ଼ା ଠପ୍। ସମସ୍ୟା ଘେରରେ ମୟୂରଭଞ୍ଜ ସୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ଗୁଣ୍ଡୁରି ଲୋଚା ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ ସିନ୍ଦୁରଗୌରା ଏବଂ ଗୁଣ୍ଡୁରି ଲୋଚା ଦୁଇଟି ଗାଁର ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ଦୀର୍ଘ 30 ବର୍ଷ ହେବ ଶିକ୍ଷୟିତ୍ରୀ ସବିତା ବେହେରାଙ୍କ ଭଡ଼ା ଘରେ ଚାଲିଥିଲା ପାଠପଢ଼ା। ମାତ୍ର ଶିକ୍ଷୟିତ୍ରୀ ଘର ବଦଳ କରିବାରୁ ଏବେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଏପରିକି ଅଙ୍ଗନବାଡ଼ିର ନିଜସ୍ୱ କେନ୍ଦ୍ର ନିର୍ମାଣ ସରିଥିଲେ ବି ଏଥିରେ ଝୁଲୁଛି ତାଲା। ମୁଁ ଭଡ଼ାଘର କରୁଥିଲି, ସେ ସୁବିଧା ଥିଲା, ତାପରେ ଭଡ଼ାଘର ଚେଞ୍ଜ କରିନି, ଚେଞ୍ଜ କଲାକୁ ଅସୁବିଧା ହେଲା, କରିପାରିଲିନି। ବିଡ଼ିଓକୁ ଲେଖା ଦେଲି, CDPOକୁ ଲେଖା ଦେଲି, ହଁ ହଁ କହୁଛନ୍ କିନ୍ତୁ ଦେଉନାହାନ୍ତି। ତାବି ସରକାର କହୁଛି ଅଙ୍ଗନବାଡ଼ି ଘରଟା ହେଇଛି, ଯେତେ ଶୀଘ୍ର ମୋତେ ଦେନେ ମୋ ଛୁଆମାନେ ପାଠ ପଢ଼ିବେ। ଏଠି ଅବଢ଼ା ରହୁଛି ନା, ଏଠି ସୁବିଧା ନାହିଁ କିଛି। ଆଉ ଅଙ୍ଗନବାଡ଼ି ଦିଦି ଘର ତ କିଛି ସେଠି ଇଏ ନାହିଁ, ଛୋଟ ଜାଗା ଘର ରହିଛନ୍, ଏଠି ବି ଆମର ସୁବିଧା ହେଉନି, ସେଇପାଇଁ ପାଠପଢ଼ା ବନ୍ଦ ହେଇଛି। କେମିତି ଖାଦ୍ୟ ଫାଦ୍ୟ ଦେଉଛନ୍ତି? ଏଇଠି ଆମ ଘରେ ରାନ୍ଧିକିରି ଛୁଆ ଡାକିକିରି ମାଆମାନଙ୍କୁ ଡାକିକି ଦେଇଦିଏ ଆଉ, ଚାବି ଚାବି ଦେଉନାହାନ୍ତି, ଭିଡ଼ିଓ ତା ଦବା ଦବା କହୁଛନ୍ତି ଆଉ ଦେଉନାହାନ୍ତି। 30 ବର୍ଷ ପରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଛି, ମାତ୍ର ଆଜି ଯାଏଁ ଏହା ଖୋଲା ଯାଇନି। ଏନେଇ ଅଙ୍ଗନବାଡ଼ି ଦିଦି ବିଡ଼ିଓ ଏବଂ CDPOଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ମାତ୍ର କୌଣସି ପଦକ୍ଷେପ ନିଆଯାଉନି, ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ବନ୍ଦ ଅଛି ମାନେ ସେମାନେ ଭଡ଼ା ଘରେ ଥିଲେ ତ, ସେଇଠି ଉଠେଇ ଦେଲା ବେଳେ ସ୍କୁଲ ମାନେ ବନ୍ଦ ଅଛି ନା, ଅଙ୍ଗନବାଡ଼ି ଯଦି ଗୋଟେ ହେଇଛି ସେଇଟା ତାଲା ପଡ଼ିଛି, ସେ ତାଲା ଖୋଲିନେ ସିନା ଛୁଆମାନେ ପିଲାମାନେ ପଢ଼ିବେ। ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଇନି, ସେଥିପାଇଁ ପାଠ ପଢ଼ାନି। ଘର ହେଇଛି, ଚାବି ଦେଇନି, ଚାବି ଦେଲେ ପାଠ ପଢ଼ା ହେବ। ଭଡ଼ା ଘର ରହି ଅଙ୍ଗନବାଡ଼ିକୁ ଚଳାଉଥିଲେ, କିନ୍ତୁ ଯଦି ଅଙ୍ଗନବାଡ଼ିର କିଛି ବ୍ୟବସ୍ଥା ହେଲା, ନୂଆ ଘର ନିର୍ମାଣ ହେଲା, ଠିକାଦାର ଏଠି ତାକୁ ତାଲା ପକାଇ ରଖିଛନ୍ତି, ଯାହାଦ୍ୱାରା ଏଠି ଶିକ୍ଷାରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଏଠି ଅଙ୍ଗନବାଡ଼ି ଯେ ଶିକ୍ଷା ଦେବା କଥା ସେଇଟା ଆଜି ଠପ୍ ହୋଇପଡ଼ୁଛି, ତ ଏଠି ଏହା ପ୍ରତି ବ୍ଲକ୍ ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର, ଏବଂ କେମିତି ଭାବରେ ସେ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେବ ତା ପ୍ରତି ବ୍ଲକ୍ ପ୍ରଶାସନ ଏଠି ତାକୁ ଗୁରୁତ୍ୱ ଦେବା ଦରକାର। କେବେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର? ନିର୍ମାଣ ପରେ ବି କାହିଁକି ଝୁଲୁଛି ତାଲା? ବ୍ଲକ୍ ପ୍ରଶାସନର ଖାମଖିଆଲି ଯୋଗୁଁ ପ୍ରାକ୍ ଶିକ୍ଷାରୁ ବଞ୍ଚିତ କୁନି କୁନି ଛାତ୍ରଛାତ୍ରୀ। ଏହି ଗ୍ରାମରେ ବହୁ ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ରର ଆବଶ୍ୟକ ଥିଲା, ବହୁ ପ୍ରଚେଷ୍ଟାରେ ଅଙ୍ଗନବାଡ଼ି କେନ୍ଦ୍ରଟି ହେଲା, ପୁଣି ତାହା ତାଲା ବନ୍ଦ ହୋଇ ପଡ଼ିଛି। ବାକି ରହିଲା ଦେଖିବା ପାଇଁ କେବେ ବ୍ଲକ୍ ପ୍ରଶାସନ ଏହାକୁ ତାଲା ଖୋଲୁଛି, ଏବଂ ଛୋଟ ଛୋଟ ପିଲାମାନେ କେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ିବେ। ମରୁଡ଼ା ନିର୍ବାଚନ ମଣ୍ଡଳୀ ଗୁଣ୍ଡ୍ରିଲୋଚାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।